ହେଲେ ତୁ ମାଝି ଆଣିଲିସ ବିକି ହେ ମୋର ମୁହଁକେ ଦେଖିଲେ କ'ଣ ଏବେ ମାଝି ଦେବା ନାଇଁ ମୁଇଁ ଆଣିଦେବି ମାଝି ସତେ କି ବାବୁ ହେଲେ ତୁ ଆମର ଲଗେ ଆଇଲି ଆସ ତୋର ଜୀବନ ବିଷୟରେ ଜାଣିବା କାଛି ଆଇଲି ଆସ ତ ମୁଇଁ ତୋକେ ସବୁ କହିବି ତୋର ଭବିଷ୍ୟତ ଖରାପ ଚାଲିଲା ଅଛି କି ବେଶୀ ଖରାପ ମୋର ଜୀବନ ପୁରା ବରବାଦ ହେଇଗଲା ବେ ମୋର ଭବିଷ୍ୟତ ପୁରା ସାପା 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 ବୋଲେ କାଇଟା ସାପା ବୋଲେ ମୋର ଜୀବନ ତିଆରି କିଛି ନିଏ ସବୁ ସରିଗଲା ମୁକେ କାଇଟା ସୁତରେଇ ବିଆସ ତୁଇ ମିଶା ଆମର ଦାଦି ପରା ଆକା ଏଲିଆସ ହେଲେ ତମର ଦାଦି କହ ନାଇଁ ଆଚ୍ଛା ଏଇ ଲଗେ ଯୋଉ ସାଙ୍ଗ ବି ଅଛେ ହଁ ଠିକ୍ ଆଏ ଗୋଟେ ବର୍ଷ ତଳେ ଆମର ଗୋଟେ ବଡ଼େ ତାହେଲେ ଅଲପ ବଡ଼େ ଆରି ଅଲପ ବଡ଼େ ଦାଦି ଗୋଟେ ରେଲା ସବୁଦିନ ମଦ ଖାଇବାର ଗୋଟେ ଦିନେ ମଦ ଖାଇକରି ଶିକାର କରବାକେ ଯାଇ ରେଲା କାହିଁଟା ମାରି ଆଣିଲା ଜାନୁସ ଯାଇକରି ବ୍ରଏଲର କୁକୁଡ଼ା ଗୋଟେ ମାରିକରି ଧରି ପଳାଇ ଆଇଲା ତାର ସଙ୍ଗେ କାଦ ଖାଇ ଦୁଇଟା ପୋଡ଼ାଇ କରି କୁଟକୁଟା ଝାଡ଼ିଲୁ ନ ନଲକ ନା ଲାଗିଲା ନହେଲେ ସବୁ ବଢ଼ିଆ ରହିଲା ମୋକେ ତ ଝାଡ଼ା ଲାଗିଗଲା ବହୁତ କଟଲାଇବା କଥା ଚେଷ୍ଟା କଲି ହେଲେ ମିଶା ଛାଡ଼ି ହେଇଗଲା ଓ ହାଇଟା କାଚେ ମୋକେ ବ୍ରଏଲର ମଉସ ଓ ହାଇଟା କାଚେ ମୋକେ ବ୍ରଏଲର ମଉସ ବୋଲେ ବେଶୀ ପସନ୍ଦ ଓ ତୁଇ ହାଗି ହେଲା ପରେ ତୋକେ କେନ୍ତା ବୋଲାଏ ଅଲପ କହ ମୋକେ ଆରି କାଏ ବୋଲବାଇ ତା ମୁଇଁ ଲାଜେ ହେଲି ହାଇ ଲଗେ ଯେତିକି ଲୋକ ବସିଥିଲା ସବୁ ଲୋକ ପଣ୍ଡି ହିଟାଇ କରି ମୋର ଗାଲେ ଆକା ପଣ୍ଡି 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 ମାରିଲା ମୋର ଗାଲ ରଙ୍ଗ ହେଇଗଲା ପରା ଏ ବୁବା ନା ହାଗବାର ହେଇଥିବି ରେ ବଡ଼ ବାଧା ମୁଇଁ ମିଶା ଏମିତି ହିରେଲି ହେଲେ ତୁ ତ ଆମର ମାନ୍ଦାର ଲୋକ କାଟା ଏମିତି ନା ହେଇସ ଆମେ ତ କିଛି କରିକି ନ ପାରିଲୁ ତୁଇ ଫ୍ୟୁଚର ତାନେ କାଇ କାଟା କରିଲି ସ୍ୱଲ୍ପ କହ ଏବେ ଏକା ନୂଆ ନୂଆ ଦୁଇଟା କାର୍ ଘେନ୍ଲି ଆଚେ କାଟ କାଟ ନାଇଁ କାର୍ କାଟ ବୋଲେ ଦାରୁ ତୋ କାର୍ ବୋଲେ ମେଣ୍ଡାଇବା ଦାରୁ ନାହିଁ ରେ ବୟା ମାନେ କାର୍ ବୋଲେ ଘୁ କରବା କାର୍ ଉପରେ ମିଶା ଉଡ଼ାଇ କେସି ଏମିତି କାର୍ ଆଏ ମୋର ଲଗେ ଆଚେ ମୋର ଲଗେ ମୋବାଇଲ ଫୋନ୍ ଆରି ଗୋଟେ କାଛେ ମାଇଚି କ'ଣ ବାଟେ ଛାଡ଼ି କରି ଗଲେ ବୋଲେ ତାକେ ଫୋନ୍ କରି କଥାବାର୍ତ୍ତା ମିଶା ହେଇ କେସି ରା ମୁଇଁ ତମକେ ଦେଖାଇ ଦେବି ରା ଭକୁଆ ମନ ଏଇଟାକେ ବୋଲ ଭାଇ ଫୋନ୍ ଏଇଟା ଲାଇ ଭାଇ ସବୁ ଏଇଟା ଫୋନ୍ ଏଇଟା ସବୁ ଆଏ ନା ନୂଆରେ ଭକୁଆ ଏଇଟା ଫୋନ୍ ଆଏ ହ୍ୟାଲୋ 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 ତମେ ବୋଲ ଦେଖା ଭକୁଆ ମାନେ କିଛି ନା ଜାନେ ହ୍ୟାଲୋ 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 ମାଇଜି କ'ଣ ଲଗେ ଅଛି ଶୁଣ ମଚି ମିଶା ମୋତେ ବିଚାର କରିଦେଲ ଭାଇ ଗୋଠର ତ ଧରା ପଡ଼ ସଡ଼କେ କୁଟୁକୁଟା ମାରବି କନି ବାଟେ ଗଲେ ଅଲପ ଶାନ୍ତି ନାଇଁ ରେ ମହାରାନ ହାଏ କେନ୍ତା କରି ଶୋଇବି ବେ ବେଟା ପୋଲା ତୁଇ କାଇ କରିବି ଆସ ବଡ଼ ବାବା ନାଇଁ ମୋର ନିଜର ବାବା କାଇ ଅସୁବିଧା ହେଲା କହ କିଛି ନାଇଁ ଇ ମଚି ଗୋଟେ ଉଡ଼ି ବୁଲ୍ଛି ଅଛେ ପୁରା ଉଡ଼ାଜାହାଜ ପରା ମୋର କାନେ ନା କ୍ୟା ଖା ଉଡ଼ି ବୁଲ୍ଛି ଅଛେ ମଚି ଗୋଟେ ତୋକେ ଶୁଆଇ କେନା ଦେଶୀ ଅଛେ ଓ ଶିକାର କରିକି ଯିବୁ ହଁ ଦେ ଏ ବୁବାରେ ମୁଇଁ ଶିକାର କରିକି ନା ଜାନି ଠିଆଉଟ ନା ଚମକା ନା ତୁଇ ଛମେ ହା ତୁଇ ଆଗେ ଚାଲ ବଡ଼ୁ ମୋକେ ଛମେ ଡର ଲାଗ୍ସି ଆସେ ନା ତୁଇ ଛମେ ରେଲେ ହେ ତାବେ ମୁଇଁ ରାତି ବୁକାଲେ ନା ବୁଲ୍ବା ଲୋକ ମୁଇଁ ତ ଏମିତି ଡରା ନୁହେଁ ତୁଇ କେନ୍ତା ଡରା ପିଲା ଗୋଟେ ଜନ୍ମ ଆଇଲି ସେଲେ ଏ ବୁବା ଏ ଅକାଇରା ଏ ବୁବା ବୁବା ବଡ଼ୁ ହାଇଟା କାଇଟା ବାଘ ପରା ଦେଖ୍ସି ଯେ
हाँ आज बाग के तू या को मार के पोड़सी फेंक बरचार मार बाग के बुराला ये मन मोके मुई मार मारवा तो दूर को ताई मुई देख ले आका मुती हागे ही जीवा लोग बरचा फेंक मरी गोली पोलाद के ताकर से पोलाद पोलाई लोगे नारनल खाई दिसी बाग और डोरा मुई ना आसी तुम्हें मारी कर आना गुरु एटा तुम्हार पिला ना ही रेसी कौन आए रे बेसी के मारसी अच्छे पिटी खोजे से अच्छी खादी की बॉस खा इटा तो घासारी जुड़ा के भाजलास खा धर खा ए मोडिया पेज खाइले मको झाड़ा हुआ है तू यहाँ गी हेले मिसे खाई के पड़सी आमे सबु दिन खाइबु आजे ई माने मके मोराईसी पे आजी मोराईला आजे आजी मापुर मके छाड़ी देसे बेला ई सबु के सोरा मैले माट खाई भी से पी सोराई लीना चाले भी रेडी हा रेडी अरकाय काचे मारा मारी है बकाते मारा मारी हाय कुटकुटा मारी पकाइला रे महारान मरैला आरी गोट सोनी खेटला केंता करसी बे हेले आरी केंता ना तोर कचे माजी अंदलवा चे हा दे कायटा पुतना पर टमर मोर लग ना आसा ए मोर सुंदरा होनस ए पोलार बोई जो काय आमे हनीमून करबो काय हनीमून बोई हेलिस की आ आ आ